ଅନୁଗୁଳ ଜିଲ୍ଲାରେ ସୀମା ଲଙ୍ଘିଲାଣି ସରକାରୀ କଳର ଦୁର୍ନୀତି। ଆର୍ଟିଆଇ ତଥ୍ୟ ଖୋଲିଲା ମନରେଗା କାମରେ ହୋଇଥିବା ଦୁର୍ନୀତିର ଗୁମର। ଆଖି ତରାଟି ଦେଲା ଭଳି ହୋଇଛି ଦୁର୍ନୀତି। ଖୋଦ କନିଷ୍ଠ ଯନ୍ତ୍ରୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଗ୍ରାମ୍ୟ ରୋଜଗାର ସେବକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଏ ଅଭିଯୋଗ ଆଣିଛନ୍ତି ଅନୁଗୁଳ ଜିଲ୍ଲା ବାଳୁଅକଟା ପଞ୍ଚାୟତବାସୀ। ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ପ୍ରମାଣ ଭିତ୍ତିକ ଦସ୍ତାବିଜ ଧରି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେମାନଙ୍କ ଅଭିଯୋଗ କ'ଣ ଆପଣ ନିଜେ ଶୁଣି ନିଅନ୍ତୁ। ଆମ ପଞ୍ଚାୟତରେ ଏନର୍ଜି ସେପରେ ବହୁ ଦୁର୍ନୀତି ହୋଇଛି। ପାଞ୍ଚ ଜଣ, ତିନି ଜଣ, ଚାରି ଜଣ କାମ କରି 17 ଜଣ, 15 ଜଣ, 12 ଜଣ ଲୋକଙ୍କର ପଇସା ଉଠାଇଛନ୍ତି। 5,000-10,000 ଟଙ୍କାର କାମ କରି ଲକ୍ଷାଧିକ ଟଙ୍କା ଉଠାଇଛନ୍ତି। ତେଣୁ ଆମେ ଆଜି କଲେକ୍ଟରକୁ ଆସି ଦେଖା କରିଛୁ ଯେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ମିଡ଼ିଆ ମାଧ୍ୟମରେ ଜଣେ ସରକାରଙ୍କୁ ବି ଅନୁରୋଧ କରୁଛୁ ଯେ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆର୍ଟିଆଇ ଯେଉଁ ମାଗିଦେଲି, ମୁଁ ସେଥିରୁ ଜାଣିବାକୁ ପାଇଲି ଜଣେ ନାଲକୋରେ ସୁଦର୍ଶନ ସାହୁ ଡ୍ୟୁଟି କରୁଛନ୍ତି, କିନ୍ତୁ ତାର ଏଥିରେ ବି ତା ଆକାଉଣ୍ଟକୁ ଟଙ୍କା ଦେଇଛି। ଆଉ 2-3 ଜଣ କାମ କରୁଥିବାର ଫଟୋ ବି ସେଥିରେ ଦେଇଛନ୍ତି, କିନ୍ତୁ ମଷ୍ଟର ରୋଲ୍ରେ 15-17 ଜଣ ଲୋକଙ୍କ ପାଖକୁ ପଇସା ଯାଇଛି। ସେଇ ପଇସା ଗ୍ରାମ ରୋଜଗାର ସେବକ ଆଉ ଜେଇ କଲେକ୍ସନ୍ ମଧ୍ୟ କରିଛନ୍ତି। କୁମ୍ଭକର୍ଣ୍ଣ ସାହି ଠାରୁ ପଥରଗଡ଼ ସାହି, ଧୋବା ସାହି ଠାରୁ ମେନ୍ ରୋଡ଼ PW ରୋଡ଼, ଆଉ ଗୋଟେ ହେଉଛି ଆଜ୍ଞା ମାଣପୁର ସାହି ଡ୍ରେନ୍, ମାଣପୁର ସାହି ଉନ୍ନତିକରଣ, ଆଉ ଶ୍ୟାମସୁନ୍ଦରପୁର ଠାରୁ ତୁମୁଣି ମନ୍ଦିର, ଶ୍ୟାମସୁନ୍ଦରପୁର ଡ୍ରେନ୍, ଶ୍ୟାମସୁନ୍ଦରପୁର କର୍ଡ଼ାବଣି ସାହି ଡ୍ରେନ୍, ଏମିତି 8ଟି ମୁଁ ପ୍ରୋଜେକ୍ଟ ମାଗିଥିଲି। 8ଟି ପ୍ରୋଜେକ୍ଟରୁ ଗୋଟିଏ ଲୋକ ସବୁ ଦସ୍ତଖତ କରିଛି, ଆଉ ଟିପଚିହ୍ନ ବି ଗୋଟିଏ ଦେଇଛି। ଆପଣମାନେ ବି ତାର ପ୍ରମାଣ ମୋଠୁ ନେଇପାରିବେ। ପଞ୍ଚାୟତବାସୀଙ୍କ ଏଭଳି ଅଭିଯୋଗ ପରେ ଆମେ ପହଞ୍ଚିଥିଲୁ ବାଳୁଅକଟା ପଞ୍ଚାୟତରେ। ଅଭିଯୋଗ ଆଧାରରେ ଆମେ ଯାହା ଦେଖିଲୁ ତାହା ଉପରେ ଆପଣମାନେ ବି ଟିକିଏ ନଜର ପକାନ୍ତୁ। ଏ ଦୃଶ୍ୟ ପଞ୍ଚାୟତର କୁମ୍ଭକର୍ଣ୍ଣ ସାହିଠାରୁ ପଥରଗଡ଼ ରାସ୍ତା ଉନ୍ନତିକରଣର ଦୃଶ୍ୟ। ରାସ୍ତାରେ କିଭଳି ଉନ୍ନତିକରଣ ହୋଇଛି ତାହା ଜଳ ଜଳ ହୋଇ ଦିଶୁଛି, କିନ୍ତୁ ପ୍ରକୃତରେ ଏଠାରେ କୌଣସି ପ୍ରକାର ଉନ୍ନତିକରଣ ହୋଇନାହିଁ, କିନ୍ତୁ ସରକାରୀ ଦସ୍ତାବିଜରେ ଏହାର ଉନ୍ନତିକରଣ ହୋଇଥିବା ଦର୍ଶାଯାଇଛି। ଖାଲି ସେତିକି ନୁହେଁ, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଯୁକ୍ତି ଯୋଜନାରେ ମଜୁରୀ ବାବଦୀୟ ଅର୍ଥ ମଧ୍ୟ ଅନ୍ଲାଇନ୍ରେ ପ୍ରଦାନ କରାଯାଇଛି। ଏଭଳି କାମକୁ ସରକାରୀ ଦଳ ବାସ୍ତବ ରୂପ ଦେଇଛି। କେବଳ ଏହି ଗୋଟିଏ କାମ ନୁହେଁ, ଧୋବା ସାହିଠାରୁ PWD ରାସ୍ତା ପର୍ଯ୍ୟନ୍ତ ରାସ୍ତା ଉନ୍ନତିକରଣ ମଧ୍ୟ କେବଳ ଫଳକରେ ସୀମିତ ରହିଛି। ଅର୍ଗସ୍ ନ୍ୟୁଜ୍ରୁ କହୁଥିଲି ସାର୍। ହଁ ହଁ ସାର୍, ଇଏ ଯୋଉ ବାଳୁଅକଟା ଗୋଟେ କ'ଣ ଦେଇଛନ୍ତି ଗ୍ରିଭାନ୍ସ, ଯୋଉ କ'ଣ ମନରେଗାରେ କ'ଣ ଦୁର୍ନୀତି ହେଇଛି ବୋଲି, ସେଟା ସାର୍ ଆପଣ କ'ଣ ଯାଇଥିଲେ କି ଭେରିଫିକେସନ? ସାର୍ ଇନକ୍ୱାରି କରାଯିବ, ସେ ଇନକ୍ୱାରି ହବ ସାର୍ ଏଠି। ହଁ ହଁ ସାର୍, ଯଦି ଯଦି ଅଭିଯୋଗ ସାର୍ ଯଦି ସତ୍ୟାସତ୍ୟ ଆସେ ପୁଣି ଆକ୍ସନ୍ ନିଆଯିବ। ବାଳୁଅକଟା ପଞ୍ଚାୟତର ମୋଟ ଏଭଳି 8ଟି ସରକାରୀ ପ୍ରକଳ୍ପର ଚିତ୍ର ପ୍ରାୟତଃ ସମାନ। ଆଉ ବିନା କାମରେ ମଜୁରୀ ଦିଆଯାଇଛି ମଜୁରିଆଙ୍କୁ, ତା ପୁଣି କେଉଁଠି ଗୃହିଣୀଙ୍କୁ, ତ ପୁଣି କେଉଁଠି ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ କାମ କରୁଥିବା ଠିକା କର୍ମଚାରୀଙ୍କୁ। ଏଭଳି ଦୁର୍ନୀତିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଲୋକେ। ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜ ରାଉତରାୟଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।